ଏସବୁ କେମିତି ହେଲା? ଏବେ ତ ତାରିଣୀ ଚାଲିଯିବ, ଆଉ ମୁଁ ପିସ୍ ମାଙ୍କୁ ଦେଇଥିବା କଥା ଆଉ ମୋ ଝିଅ ମୋଠୁ ଅଲଗା ହେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ମୁଁ ଏମିତି ତାକୁ ଯିବାକୁ ଦେଇପାରିବିନି। ନା ରୁହ, ତାରିଣୀ କୁଆଡ଼େ ବି ଯିବନି, ସିଏ ଏବେଠୁ ମୋ ଝିଅ। ତମର ମୋର ମ୍ୟାରେଜ୍ ସରିଛି ଯେତେବେଳେ, ତାହେଲେ ତ ତାରିଣୀ ମୋ ଝିଅ ନା, ତାହେଲେ ସେଠୁ ଯିବ କେମିତି? ହଁ, ମୁଁ ଜେଲ୍ରେ ତାରିଣୀକୁ ମ୍ୟାରେଜ୍ କରିଛି। ତାରା ଏବେ ମୋ ସ୍ତ୍ରୀ, ମୁଁ ସତ କହୁଛି, ମୁଁ ତାରାକୁ ବାହା ହେଇଛି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।